କୋରାପୁଟ ଜିଲ୍ଲାର ଲୋକ ମହୋତ୍ସବ ପରବ କାହା ପାଇଁ? ପରବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। କିନ୍ତୁ ବୋରିଗୁମାରେ ଆୟୋଜିତ ବ୍ଲକ ସ୍ତରୀୟ ପରବରେ ସ୍ଥାନୀୟ ଆଦିବାସୀଙ୍କୁ ଅଣଦେଖା କରାଯାଇଥିବା ବେଳେ କିଛି ଜନପ୍ରତିନିଧିଙ୍କୁ ମଧ୍ୟ ଉପେକ୍ଷା କରାଯାଇଛି। ଏଥିପାଇଁ ଦାୟୀ କିଏ? ଏ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସାମ୍ବାଦିକ? କୋରାପୁଟ ଜିଲ୍ଲାର ଲୋକ ମହୋତ୍ସବ ପରବ ଦିନକୁ ଦିନ ଏ ପରବର ଉଦ୍ଦେଶ୍ୟ କ'ଣ ରହିଛି, କାହା ପାଇଁ ଏ ପରବ ପାଳନ ହେଉଛି, ଏ ପରବ ପାଳନରେ ଲାଭ କ'ଣ, ଏସବୁ କେବେ ମଧ୍ୟ ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତା ସମସ୍ତେ ବିଶ୍ଳେଷଣ କରୁନାହାନ୍ତି। ଆମେ ଜାଣିବାରେ କୋରାପୁଟର ଜିଲ୍ଲାର ଲୋକ ମହୋତ୍ସବ ପରବ ହେଉଛି ଆଦିବାସୀ ଭିତ୍ତିକ ପରବ। ଆଦିବାସୀ ଲୁକାୟିତ କଳା ପରମ୍ପରା ବିଭିନ୍ନ କ୍ଷେତ୍ରରେ ଯାହା ଲୋକଲୋଚନକୁ ଆଣିବା ପ୍ରୟାସରେ ଏ ପରବ ପାଳନ ହେଉଛି। କିନ୍ତୁ ଆଜି ଦେଖନ୍ତୁ, କୋରାପୁଟ ଜିଲ୍ଲା ବୋରିଗୁମାରେ ବର୍ତ୍ତମାନ ବ୍ଲକ ସ୍ତରୀୟ ପରବ ବର୍ତ୍ତମାନ ପାଳନ ହେବା ପାଇଁ ଯାଉଛି, ଯାହା ଆମେ ବାହାରୁ ଶୁଣିବା ପାଇଁ ପାଉଛୁ। ତ ଏଇ ପରବ, ବ୍ଲକ ସ୍ତରୀୟ ପରବ ପୂର୍ବରୁ କେମିତି ପାଳନ ହେଉଥିଲା? ଯେଉଁମାନଙ୍କ ପାଇଁ ପରବ, ଆଦିବାସୀ ଲୋକମାନଙ୍କ ପାଇଁ ଯେଉଁ ପରବ ପାଳନ ହେଉଥିଲା, କୌଣସି ଗୋଟିଏ ଆଦିବାସୀ ଦିଶୁନାହାନ୍ତି। କୌଣସି ଗୋଟିଏ ଆଦିବାସୀର କଳା, ସଂସ୍କୃତି, ପରମ୍ପରାକୁ ନେଇ ବର୍ତ୍ତମାନ କୌଣସି ପ୍ରକାର ଲୋକଲୋଚନ ଥିବା କଳାକୁ ମଧ୍ୟ ବାହାରକୁ ଆଣିପାରାଯାଇନି। କେବଳ ଖାଲି ନାଚ ଗୀତ କରିବା ପାଇଁ ଏ ଯେଉଁ ପ୍ୟାରେଡ଼ ପଡ଼ିଆ ରହିଛି, ତାକୁ ସଜାଯାଇଛି ଏବଂ ଆଉ କିଛି ସମୟ ପରେ ବ୍ଲକ ପ୍ରଶାସନିକ ଅଧିକାରୀମାନେ ହିଁ ଏ ପରବକୁ ପାଳନ କରିବେ। ଯେଉଁମାନଙ୍କ ପାଇଁ ଏ ପରବ, ସେମାନେ ଆଦିବାସୀ ବର୍ତ୍ତମାନ ପରବରେ ସାମିଲ ହେଉନାହାନ୍ତି। ଦିନକୁ ଦିନ ଆମେ ଦେଖିବାକୁ ପାଉଛୁ, ପୂର୍ବରୁ ବହୁତ ସୁନ୍ଦର ଭାବେ ଏ ପରବ ପାଳନ ହେଉଥିଲା। ବିଶେଷ କରି ଦେଖନ୍ତୁ, ଆମେ ମଧ୍ୟ ଗୋଟେ ସାମ୍ବାଦିକ, ଆମେ ମଧ୍ୟ ଏ ପରବ କ'ଣ, କେମିତି ପାଳନ ହେବ, କିଏ ରହିବେ ଅତିଥି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେବ, କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ନାହିଁ। ଆମେ ଲୋକଙ୍କୁ କ'ଣ ଦେବୁ ସୂଚନା? ଏଠୁ ଅନୁମାନ କରନ୍ତୁ ଯେ ବୋରିଗୁମା ବ୍ଲକରେ କିଭଳି ଭାବେ ଚାଲିଛି ବ୍ଲକ ପ୍ରଶାସନର ରାଜ। ଏଠି କାହା କଥା କେହି ଶୁଣୁନାହାନ୍ତି। ବ୍ୟୁରୋ ରିପୋର୍ଟ, ବିଜୟ ନ୍ୟୁଜ୍।